ସାଙ୍ଗମାନେ ଶୁଭ ସକାଳ। ଶାଗ କଟା ହେଲାଣି, ପଖାଳ ଖିଆ ହବ। କିଏ ଖାଇବ ଆସ। ଶାଗକୁ ପଖାଳ ଖାଇବାଟା ଆଜି ଫୁଲ୍ ଜମିବ। ଚାଲି ଆସନ୍ତୁ ସାଙ୍ଗମାନେ। ଶାଗ ପଖାଳ ଆପଣମାନଙ୍କୁ ଭଲ ଲାଗେ? ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଏପଟେ ପାଳଙ୍ଗ ଶାଗକୁ ଏପଟେ ଖତ ଶାଗ, ଆଉ ଖାଇବାଟା ଆଜି ଫୁଲ୍ ଜମିବ ଆଉ। इधर है पिजुल का गछ। हमारा बगीचा कैसा लगा दोस्तों बोलिए। दोस्तों आज तो बहुत ठंड लग रहा है। आपका गांव में कैसा ठंड है जरूर बताइए। ଆମର ଏଠି ଲୁଣି ଶୁଖୁଆ ଭଜା ହେଲାଣି, ପଖାଳ ଖିଆ ବୋଲି। ଶାଗ ବି କଟା ସରିଲାଣି। ଲୁଣି ଶୁଖୁଆ ସାଙ୍ଗରେ ଶାଗ ପଖାଳ ଖାଇବାଟା ଆଜି ଫୁଲ୍ ଜମିବ ଆଉ। ସାଙ୍ଗମାନେ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।